अरे राखी नियो राखी सुंदर राखी भाई माने भौणी माने नहीं जाओ 10 टंकार राखी 10 टंकार राखी भाई माने 10 टंकार राखी। ଭୀମର ରାକ୍ଷୀ ବେପାର ସରିଲା ପରେ ସନ୍ଧ୍ୟାରେ ଘରକୁ ଫେରିଥିଲା ଆଉ ତା ମାକୁ ଡାକିଥିଲା। माँ माँ कुआड़े गलु? ଭୀମର ଏମିତି ଡାକ ଶୁଣି ତା ମା ତା ପାଖକୁ ଆସିଥିଲା ଆଉ ତାକୁ କହିବାକୁ ଲାଗିଥିଲା। ଆରେ ପୁଅ ତୁ ଆସିଗଲୁଣି ଆଜି ବେପାର କେମିତି ହୋଇଥିଲା? अरे हाँ माँ आज बेपार बहुत भल होइथिला। तू देलु देलु कौन दिटा खाइबा को देलु मते बहुत जोर से भूख लागिलानी। ଏଇ କଥା ଶୁଣି ଭୀମର ମା ଖାଇବା ଆଣିବା ପାଇଁ ଯାଇଥିଲା ଆଉ ସେଇ ସମୟରେ ଭୀମର ଝିଅ ରାକ୍ଷୀ ଆସି ପହଞ୍ଚିଥିଲା। ବାପା ବାପା ମୋ ପାଇଁ ରାକ୍ଷୀ ଆଉ ମିଠା ଆଣିଛ? अरे हाँ रे राखी तो पाई मु मिठा और राखी आनीची। काली सकाळू हेले राखी पूर्णिमा रे तू तो भाई हाथ रे राखी बांधिबू। ଆରେ କେତେ ସୁନ୍ଦର ହବ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିମି। କେତେ ସୁନ୍ଦର ହବ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିମି। ଏମିତି ଖୁସି ହୋଇ ରାକ୍ଷୀ ବହୁତ ନାଚିଥିଲା ଆଉ ସକାଳୁ ହେଲା ପରେ ଗାଧେଇ ପାଧେଇ ସଜବାଜ ହୋଇ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା। ଆରେ ଭାଇ ଆଜି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଛି ହେଲେ ବାପା କହିଲ ଦେଖି ଭଉଣୀ ଭାଇ ହାତରେ ରାକ୍ଷୀ କଣ ପାଇଁ ବାନ୍ଧେ? अरे झियो राखी होउची भाई आ भौणीर संपर्क को बढ़ाइबा पाई गोटे प्रतीक। आउ प्रत्येक राखी पूर्णिमा रे भौणी जेबे भाई हाथ राखी बांधे भाईर कर्तव्य को मने पकाई दिए। आउ एई दिन प्रभु बलराम जन्म होइतिले सेतिबाई हमें राखी पूर्णिमा मानि थाउ। ହଁ ବାପା ତାହେଲେ ଭାଇ ମୁଁ ପ୍ରତିବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିମି ଆଉ ତୁ ମୋର ରକ୍ଷା କରିବୁ।